ନମସ୍କାର, ଶିଳ୍ପାସ୍ ହୋମ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଓଉ ରାଇତାର ରେସିପି ସେୟାର କରିବି। ଏବେ ତ ଓଉର ସିଜନ୍ ଆସିଲାଣି। ଯେଉଁମାନେ ଖଟା ଖାଇବାକୁ ବହୁତ ଭଲ ପାଆନ୍ତି, ଆଜିର ଏହି ଓଉ ରାଇତା ରେସିପିଟି ଥରେ ନିଶ୍ଚୟ ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଯାହା ବି ମୋ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଓଉ ରାଇତା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରିନେଇଛି। ଆଉ କଡ଼େଇ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ଆଉ ତେଲ ଗରମ ହେବା ଭିତରେ ଏଠି ଦେଖନ୍ତୁ, ମୁଁ ଗୋଟେ ଓଉକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମୁଁ ଏଠି କଷି ଓଉ ନେଇଛି ରାଇତା ବନେଇବା ପାଇଁ, ସେଥିପାଇଁ ମୁଁ ୟାକୁ ଡାଇରେକ୍ଟ ତେଲରେ ପକାଇ କରିନେବି। ଯଦି ଆପଣ ଟିକେ ପାକଳ ଓଉ ନେଉଛନ୍ତି, ତାହେଲେ ତାକୁ ପ୍ରଥମେ ସିଝେଇ ନିଅନ୍ତୁ ଆଉ ତାପରେ ତାକୁ ଏମିତି ରୋଷେଇ କରନ୍ତୁ। ଏବେ ତ ତେଲ ଗରମ ହେଇଗଲାଣି, ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। ଫୁଟଣ ଟିକେ ଭାଜି ହେଇଗଲେ ଏବେ ସେଥିରେ ଧୋଇକି ରଖିଥିବା ଓଉ ସବୁ ଦେଇଦେବା। ଏମିତି କଷି ଓଉରେ ରାଇତା ବନେଇଲେ ରାଇତାଟା ବହୁତ ଭଲ ବନିଥାଏ ଆଉ ଟେଷ୍ଟି ବି ବନିଥାଏ। ତେଣୁ ଯେତେବେଳେ ବି ଆପଣ ରାଇତା ବନାଉଛନ୍ତି, ସେତେବେଳେ କଷି ଓଉ ନିଅନ୍ତୁ ଆଉ ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ଓଉ ସବୁ ପକାଇ ନେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏଠି ହାଫ୍ ଚାମଚ ହଳଦୀ ବି ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ୟାକୁ ଗୋଳେଇ ନେଇଛି। ଏବେ ୟାର ଲିଡ୍ ଦେଇ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। 2ରୁ 3 ମିନିଟ୍ ଭିତରେ ଏବେ ଲିଡ୍ କାଢ଼ି ନେବା। ଦେଖନ୍ତୁ, ଓଉ ଟିକେ ଭଲ ଭାବରେ ସିଝି ଯାଇଛି। ଓଉ ଏମିତି ଅଧା ସିଝିଲା ପରେ ଦେଖନ୍ତୁ, ଚେକ୍ କରୁଛି, ଓଉ ଅଧା ସିଝି ଯାଇଛି। ଏବେ ଏଥିରେ ମସଲା ଆଡ଼୍ କରିନେବା। ମୁଁ ଏଠି ମସଲାରେ ଗୋଟେ ଚାମଚ ସୋରିଷ, 2ରୁ 3 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ବାଟିକି ନେଇଛି। ଆଉ ମସଲା ଆଡ଼୍ କରିସାରିଲା ପରେ ଏବେ ଏଥିରେ ଆମେ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିନେବା। କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ, ହେଲେ ରାଗ ଏଥିରେ ବିଲକୁଲ ଲାଗିନଥାଏ। ତାପରେ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆମେ। ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିକି 1ରୁ 2 ମିନିଟ୍ ମସଲାକୁ ଭଲ ଭାବରେ କଷି ନେବା, ଯେମିତି ଓଉର ପାଣି ଯାହା ଅଛି ସେଇଟା ବି ଶୁଖିଯିବ। 1ରୁ 2 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ମସଲା ସବୁ କଷି ହେଇଯାଇଛି। ଏବେ ଏଥିରେ ହାଫ୍ କପ୍ ପାଣି ଦେଇଦେଉଛି। ଏବେ ମସଲା ସହିତ ପାଣିକୁ ଭଲ ଭାବରେ ମିଶାଇ ନେବା ଏମିତି। ଆଉ ଏବେ ଏହାର ଲିଡ୍ ଦେଇ ଗୋଟେ ମିନିଟ୍ ଯାଏଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ି ନେଉଛି। ଏବେ ଦେଖନ୍ତୁ, ଓଉ ରାଇତା ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଦେଖିଲେ ତ, କେତେ କମ୍ ସମୟ ଭିତରେ ଓଉ ରାଇତାଟି ପ୍ରସ୍ତୁତ ହେଇଗଲା। ମୋତେ ଏତିକି ଝୋଳ ପସନ୍ଦ, ସେଥିପାଇଁ ମୁଁ ଟିକେ ଝୋଳ ରଖିଛି। ଯଦି ଆପଣଙ୍କୁ ୟାଠାରୁ ବି କମ୍ ଝୋଳ ପସନ୍ଦ ବା ସୁଖା ସୁଖା ରାଇ ପସନ୍ଦ, ତାହେଲେ ଆପଣ ୟାଠୁ କମ୍ ଝୋଳ ବି ରଖିପାରିବେ। ଏବେ ମୁଁ ପ୍ଲେଟ୍କୁ କାଢ଼ିକି ୟାକୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି ଓଉ ରାଇତାଟି, ଯାହାକୁ ଆପଣ ଗରମ ଭାତ ସହ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ହେଲ୍ପଫୁଲ୍ ହେଇଥିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Thank you.